Welcome to Pratigya Education. Hello friends, ଆଜି ଆମେ ଜାଣିବା ବାଲ ଗଙ୍ଗାଧର ତିଳକଙ୍କ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବାଲ ଗଙ୍ଗାଧର ତିଳକ ଜଣେ ଭାରତୀୟ ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଦାର୍ଶନିକ ଥିଲେ। ସେ ଜୁଲାଇ 23 ତାରିଖ 1856 ମସିହାରେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଗଙ୍ଗାଧର ତିଳକ ଓ ମାତାଙ୍କ ନାମ ପାର୍ବତୀ ବାଇ ଥିଲା। ସେ ମଧ୍ୟ ଲୋକମାନ୍ୟ ତିଳକ ନାମରେ ଜଣା ଥିଲେ। ସେ 1905 ମସିହାରେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ସେ କହୁଥିଲେ, "ସ୍ୱାଧୀନତା ମୋର ଜନ୍ମଗତ ଅଧିକାର, ମୁଁ ଏହା ହାସଲ କରିବି।" ସେ ଲୋକଙ୍କୁ ଏକଜୁଟ କରିବା ପାଇଁ ଗଣେଶ ପୂଜା ଓ ଶିବାଜୀ ଉତ୍ସବ ଆରମ୍ଭ କରିଥିଲେ। ସେ ତାଙ୍କର ସମଗ୍ର ଜୀବନ ଦେଶ ସେବା ପାଇଁ ଉତ୍ସର୍ଗ କରିଥିଲେ। ସେ ବିଦେଶୀ ସାମଗ୍ରୀ ବର୍ଜନ ଏବଂ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବାକୁ ଆହ୍ୱାନ ଦେଇଥିଲେ। ବାଲ ଗଙ୍ଗାଧର ତିଳକ ଅଗଷ୍ଟ 1 ତାରିଖ 1920 ମସିହାରେ ଦେହତ୍ୟାଗ କରିଥିଲେ। Thanks for watching.